पत्र रोचंती वरिष्ठ सेवायत श्रीत दास महापात्र एबे गोटे नुआ कथा सामना को आसिला आमे गोटे स्वर रे समस्ते ए कथा को आलोचना करि नउछंती कि इस्कॉन भारत रे अधीन रथयात्रा करथिला एबे विदेश रे करूची तेनु इस्कॉन ही दाई वर्तमान इस्कॉन रो जो पक्ष रखुछंती डॉक्टर बनमाली दास से कहउछंती कि भारत रे जेते बेले अधीन रथयात्रा होथिला तांकु कुहा गला से मानिले एकमत हेले एवं गोटे दिन रे रथयात्रा होउछ किंतु विदेश रे जो संगठन काम करुछंती से माने एमानक सहित सीधा सळक संपर्क रे नाहंती एवं ए बाबद रे तांकु अवगत कर दिया जाइछि। ଇସ୍କନ ତ ଗୋଟିଏ ସଂସ୍ଥା, ତାଙ୍କର ବିଭିନ୍ନ ଶାଖା ସାରା ପୃଥିବୀରେ ଅଛି, ଯେଭଳି ଭାବରେ ଭାରତରେ ଅଛି। ଆଜ୍ଞା, ତେଣୁକରି ଏଠି ଯେଉଁମାନେ ସଂସ୍ଥାରେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେ ଯେତେବେଳେ ଜାଣିବା ଦରକାର ଯେ ଆମେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ମାନେ ଯେଉଁମାନେ ସବୁ ସମୟରେ ତାଙ୍କର ଗୋଟେ ସମାନ ସମୟରେ ତାଙ୍କର କରାଯାଉଛି, ଆମେ ଯେତେବେଳେ ହିନ୍ଦୁ ଧର୍ମର ଯେଉଁ ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ପ୍ରସିଦ୍ଧ ଯାତ୍ରା ଜଗନ୍ନାଥ ମହାପ୍ରଭୁ, ଏଡ଼େ ବଡ଼ ରଥଯାତ୍ରାକୁ ଆମେ ଯଦି ଆମେ ତାକୁ ଅଲଗା ଦିନରେ କରିବା, ଏହାଦ୍ୱାରା ଭାରତ ବର୍ଷରେ ଯେତେବେଳେ ଏଭଳି ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଲା, ସବୁ ହେଲା, ତାପରେ ଆମେ ସମସ୍ତେ ଇସ୍କନ ବନ୍ଧୁମାନେ ବି ଭାରତ ବର୍ଷରେ ମାନିଲେ, ଯେଉଁ ବନ୍ଧୁମାନେ ଏଠି ରହିଲେ ସେମାନେ ତୁରନ୍ତ ଯେଉଁ ସଂସ୍ଥା ବାହାରେ ଅଛି ତାଙ୍କର ଯେଉଁଠି ମୁଖ୍ୟ ସେ ସେମାନଙ୍କୁ ଏଇ ପରାମର୍ଶ ଦେବା ଦରକାର ଯେ ନାହିଁ, ଏଇଟା ଗୋଟେ ଭୁଲ ଜିନିଷ ଆମେ କରୁଛେ, ଯେଉଁ ଭୁଲ ଜିନିଷରେ ବାରମ୍ବାର ଭାରତ ବର୍ଷରେ ପ୍ରତିକ୍ରିୟା ହେଉଛି, ତେଣୁକରି ଆମେ ସେଠି ସମସ୍ତଙ୍କର ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି ସବୁ ଏହା, ତେଣୁକରି ସବୁ ଜିନିଷ ଉପରେ ସେମାନେ ଯଦି ତାକୁ ବୁଝେଇଲେ ଜିନିଷର ସମାଧାନ ହେଇଯାନ୍ତା। ତେଣୁକରି ଏମାନଙ୍କର ଆୟୋଜନ କ'ଣ ପାଇଁ ସେଥିପାଇଁ ଚେଷ୍ଟା କରୁନାହାନ୍ତି, ତେଣୁକରି ନହେଲେ ତାଙ୍କର ଯିଏ ମୁଖ୍ୟ ଅଛନ୍ତି ଗଜପତି ମହାରାଜଙ୍କ ସହିତ ସେ ଗୋଟେ ବୈଠକ କରିକି ପଚାରନ୍ତୁ, ଆଲୋଚନା କରନ୍ତୁ ଗଜପତି ମହାରାଜଙ୍କ ସହିତ। ଏଠି ମଧ୍ୟ ଇସ୍କନ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ଡକ୍ଟର ବନମାଳୀ ଦାସ ମଧ୍ୟ ସିଧା ସିଧା ଆଲୋଚନା କରିଥିବା କଥା କହୁଛନ୍ତି ଏବଂ ଏ ବାବଦରେ ବିଦେଶରେ ଯେଉଁ ସଂଗଠନ ଗୁଡ଼ିକ କାମ କରୁଛି ତାଙ୍କୁ ଜଣାଇ ଦିଆଯାଇଛି, କିନ୍ତୁ ସେମାନଙ୍କର ଦାବି ହେଉଛି କି ଯେହେତୁ ଦୀର୍ଘ ଦିନ ଧରି ସେମାନେ ତାଙ୍କ ନିୟମ ଅନୁସାରେ ପାଳନ କରି ଆସୁଛନ୍ତି, ତେଣୁ ସେ ହୁଏତ ଏ ସମୟରେ ତାକୁ ପରିବର୍ତ୍ତନ କରିପାରୁନାହାନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେଉଁ ପରିବର୍ତ୍ତନ କରିପାରିବ ତା ପାଇଁ କ'ଣ ବ୍ୟବସ୍ଥା ଦରକାର, ନହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ହସ୍ତକ୍ଷେପ ଲୋଡ଼ାଯାଉ, କେନ୍ଦ୍ର ସରକାରଙ୍କ ସହିତ ଯୋଡ଼ା ଯାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଆମର ସେବାୟତ ପ୍ରତିନିଧି ଆମର ଯେଉଁ ଭାରତ ବର୍ଷରେ ଯିଏ ଇସ୍କନରେ ମୁଖ୍ୟ ଅଛନ୍ତି ସମସ୍ତେ ବସିକିରି ଖୁବ ଶୀଘ୍ର ଏ ବିଷୟରେ ଗୋଟେ ସମାଧାନ ରାସ୍ତା। ଡକ୍ଟର ବନମାଳୀ ଦାସ, ୟା ନେଇ ଗୋଟେ ଆଲୋଚନା କରାଯିବ କି ଆପଣଙ୍କ ତରଫରୁ ଉଦ୍ୟମ ହେଉଛି କି ଯଦି ଭୁଲ ହେଉଛି ତାର ସମାଧାନ କେମିତି ହେଇପାରିବ, ଆର ପରିବର୍ତ୍ତନ କେମିତି ହେଇପାରିବ, କ'ଣ ଉଦ୍ୟମ ଆପଣଙ୍କ ତରଫରୁ କରାଯାଉଛି? ନିଶ୍ଚିତ ଭାବରେ ଚେଷ୍ଟା ଚାଲିଛି, ଗଜପତି ମହାରାଜଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ଏଇ ସମ୍ବନ୍ଧରେ ଅଲରେଡି କାମ କଲେଣି, ଦେଖିଲେଣି, ଆଉ ପର୍ସନାଲି ଟେଲିଫୋନ୍ କରିକି ମଧ୍ୟ ସେମାନେ କହିଲେଣି, ଆମେ ତାଙ୍କୁ ତାଙ୍କର ଇମେଲ୍ ତାଙ୍କର ଟେଲିଫୋନ୍ ମଧ୍ୟ ଯୋଗାଇ ଦେଇଛୁ, ମୋ କଥା ସେ ଯାହା ଯାହା କଥା ସବୁ ବି ଯୋଗାଯୋଗ କରିଛନ୍ତି, ମୋ କଥା ବି ତାର ଅସୁବିଧା ସବୁ ପଠାଇଛନ୍ତି, ତେଣୁ ସେଇ ସେ କାମରେ ଲାଗି ପଡ଼ିଛନ୍ତି। ମୁଁ ଭାବୁଛି ଡେଫିନାଇଟଲି ମହାରାଜ ଯେଉଁ କଥା ଆମକୁ କହିଲେ ଆମେ କନ୍ଭିନ୍ସ ହେଇଗଲୁ, ଯଦିଓ ମହାରାଜ ତାଙ୍କୁ ସେଇ କଥାଟା କହିବେ, ସେମାନେ ସେଠି ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଯଦି କହିବେ ସେ କନ୍ଭିନ୍ସ ହେଇଯିବେ ନିଶ୍ଚିତ ଭାବରେ। ଗୋଟେ ଗୁରୁତ୍ୱ ବାବଦରେ ଆପଣ ବି ତାଙ୍କୁ ଅବଗତ କରାଉଛନ୍ତି କି ନାହିଁ କି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କର ଗୋଟେ ଏତେ ବଡ଼ ପରମ୍ପରା ଯେତେବେଳେ ଅଧୀନରେ ହେଉଛି କ'ଣ କ'ଣ ଅସୁବିଧା ହେଉଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କେତେ ଆଘାତ ପହଞ୍ଚୁଛି, ଏ ଗୁରୁତ୍ୱ ଆପଣ ବୁଝେଇଛନ୍ତି କି ନାହିଁ ତାଙ୍କୁ? ସେଇଥିପାଇଁ ତ ଆମେ ଦୁଃଖ ପ୍ରକାଶ କରୁଛୁ, ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମ ହାତରେ ଯେଉଁ କଥାଟା ନାହିଁ ଆମେ ସେଇଟା କରିପାରୁନୁ। ତେଣୁ ମୋର କହିବା କଥା କ'ଣ, ଆମେ ଯେତେବେଳେ ବ୍ୟକ୍ତିଗତ ଭାବରେ ବାହାରକୁ ଯାଉଛୁ ବିଦେଶକୁ, ଆମେ ତାଙ୍କୁ ମଧ୍ୟ କହୁଛୁ, ଆଉ କେତେଜଣ ବି ସେଇଟା କନ୍ଭିନ୍ସ ହେଇକି ରଥଯାତ୍ରା ସେଇ ଦିନ ବି ଆରମ୍ଭ କଲେଣି, ତେଣୁ ଆମେ ବ୍ୟକ୍ତିଗତ ଭାବରେ କରୁଛୁ ଏବଂ ଚିଠିପତ୍ର ମଧ୍ୟ ତାଙ୍କୁ ଲେଖୁଛୁ, ଭାଇ ତୁମେ ଏଇଟା କର, ଆମେ ଭାରତ ବର୍ଷରେ କଲୁଣୁ ଆପଣମାନେ କରନ୍ତୁ, କିନ୍ତୁ ସେମାନେ କହୁଛନ୍ତି ଏଇଟା ଏତେ ସହଜରେ ହେଇପାରିବନି, ସମୟ ସାପେକ୍ଷ। ଆପଣ ଦେଖନ୍ତୁ ଆମେରିକାରେ ଯୋଉ ନୀତି ନିୟମ ଅଛି ସେଇଟା ପାକିସ୍ତାନରେ ନାହିଁ, ଠିକ, କିମ୍ବା ଫିନଲାଣ୍ଡରେ ନାହିଁ, ୟୁରୋପିଆନ କଣ୍ଟ୍ରି ମାନଙ୍କରେ ନାହିଁ। ଆପଣ ଦେଖନ୍ତୁ ଗୋଟିଏ କଥା, ତାଙ୍କର ସବୁ ହର୍ଡଲ୍ସ ଅଛି, ଆମେ ତାଙ୍କର ଇଏଟା ବୁଝିପାରୁଛୁ, ଠିକ ଅଛି, ଯଦିଓ ଗୋଟିଏ ତାଙ୍କର କିଏ ଲୋକ ମରିଗଲା, ମୁଁ ବି କେତେଟା ଫ୍ୟୁନେରାଲ ଇଏ ଆଟେଣ୍ଡ କରିଛି ଏଠି ଆମେରିକାରେ ମୋର ସାଙ୍ଗଙ୍କର, ଯଦିଓ ବୁଧବାର ଗୋଟେ ତାଙ୍କ ବାପା ମରିଗଲା ସେମାନେ ଅପେକ୍ଷା କରିବେ ଶନିବାର ରବିବାର ପର୍ଯ୍ୟନ୍ତ ତାଙ୍କ ଶବଦାହ କରିବା, ଠିକ ଅଛି। ତ ସ୍ଥଳ ବିଶେଷରେ ନିୟମ ମଧ୍ୟ ଭିନ୍ନ ଏବଂ ପରମ୍ପରା ମଧ୍ୟ ଭିନ୍ନ ଅଛି। ତ ଡକ୍ଟର ପ୍ରଫୁଲ୍ଲ ରଥ, ଟିକେ ସମୟ ଦରକାର ବୋଲି କୁହାଯାଉଛି କି କାରଣ ସ୍ଥଳ ବିଶେଷରେ ନିୟମ ଏବଂ ବିଧିବିଧାନ ସବୁକିଛି ଭିନ୍ନ, ଆମେ ଏଠି ପ୍ରଭୁ ଜଗନ୍ନାଥଙ୍କର ଯେମିତି ପୂଜାର୍ଚ୍ଚନା କରୁଛେ ହୁଏତ ବିଦେଶ ମାଟିରେ ଗୋଟେ ବିଦେଶ ଭକ୍ତ ସେମିତି ପୂଜାର୍ଚ୍ଚନା କରୁନଥିବ, କିନ୍ତୁ ସମୟ ଦରକାର ୟାକୁ ସୁଧାର ଅଣାଯାଇ ପାରିବ ବୋଲି ଇସ୍କନ ତରଫରୁ କୁହାଯାଉଛି। ମୁଁ ତ ଚାହୁଁନା ଇସ୍କନ ଗୋଟେ ରଥଯାତ୍ରା କରିବା ଆବଶ୍ୟକ।
ଗୋଟାଏ ଜାଗାରୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଥରେ ନେଇକି ଆମ ରଥଯାତ୍ରା ଯେଉଁଦିନ ହୁଏ ସେଇଦିନ ନାଇଁ ସମୁଦ୍ର କୂଳକୁ ଯାଉଥିଲେ ଏବଂ ତା ବାତି ଦିନ ଫେରି ଆସିଥିଲେ ଇଟ୍ ହ୍ୟାପନିଂ ସେତେବେଳେ ଏସବୁ ହରଲିକ୍ସ କଥା ମୁଁ ଶୁଣିନଥିଲି କେହି କହିନଥିଲେ ମୋ ପାଖରେ ପେପର କଟିଂସ ବି ଅଛି ଆଉ ସେ ତ କହିଦେଲାନି ମୁଁ ହିନ୍ଦୁ ନୁହେଁ ସେଇମାନେ କେବଳ ହିନ୍ଦୁ ହଁ ତେଣୁ ଇଏ ଗୋଟେ ହିନ୍ଦୁମାନଙ୍କୁ ଉପରେ ଗୋଟେ ଇଏ ଗୋଟେ ଧାର୍ମିକ ଉପନିବେଶ କରିବା ପାଇଁ ଏମାନେ ସହାୟକ ହେଇଛନ୍ତି ଆମେ ସେମାନେ କ'ଣ କହିବାକୁ ହବ ଏମାନେ କ'ଣ ଆମର କିଛି କରିବାର ନାହିଁ ଦାୟିତ୍ୱ ଆମର କ୍ଷମତା ଆପଣ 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 ଜଣେ ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣ ଆପଣ ବି ଏଇ ଅପେକ୍ଷା ବା ଏଇ ଉଦାରତା ଦେଖେଇବେ କି ଆଉ ସମୟ ଦେବେ ଇସ୍କନକୁ କି ଇସ୍କନ ଏ ଯୋଉ ଭୁଲ ହଉଛି ବା ଯୋଉ ଅଦିନିଆ ରଥଯାତ୍ରା ହଉଛି ତାକୁ କେମିତି ସଜଡା ଯାଇପାରିବ ନା ନା ମୁଁ ତ ମୋତେ ଇସ୍କନ ଭାରତକୁ ବିଭାଜିତ କରିଛି ହିନ୍ଦୁମାନଙ୍କୁ ବିଭାଜିତ କରିଛି ତେଣୁ ତାଙ୍କୁ ମୁଁ କହିବି ଇଏ କହିବି କ'ଣ ସେ ମତେ କହୁଛନ୍ତି ଆପଣ ଭାଙ୍ଗିଦେଲେ ଲ ହାତକୁ ନେଇଗଲେ ମତେ ବାନ୍ଧି ପକେଇ ବାନ୍ଧୁ ନା ମୁଁ ତ ରେଡି ଅଛି ମୁଁ ତ ଚାହୁଁଛି ଡକ୍ଟର ବନମାଳୀ ଦାସ ଆପଣଙ୍କର ହିନ୍ଦୁମାନଙ୍କୁ ବିଭାଜନ କରୁଛନ୍ତି କାରଣ ଜଗନ୍ନାଥ ସଂସ୍କୃତି ବାବଦରେ ଏତେ ଦିନ ଧରି ଗବେଷଣା କରୁଥିବା ଡକ୍ଟର ପ୍ରଫୁଲ୍ଲ ରଥ ଏଇ କଥା କହୁଛନ୍ତି ଯିଏ କତି କହୁଛି ସେ କହୁଛନ୍ତି ମୁଁ ଜନ୍ମ ହେଇଥିଲି ଭୁବନେଶ୍ୱରରେ ତା କତି ଶବ୍ଦ ପ୍ରୟୋଗ କରୁଛନ୍ତି ଡକ୍ଟର ବନମାଳୀ ଦାସ ଆପଣ କ'ଣ ହିନ୍ଦୁମାନଙ୍କୁ ବିଭାଜନ କରୁଛନ୍ତି କାରଣ ପରମ୍ପରା ବିରୋଧୀ କାମ କରିବା ପାଇଁ ଏଭଳି ଯୋଉ ଉଦ୍ୟମ କରାଯାଉଛି ଏହା ସିଧାସଳଖ ହିନ୍ଦୁମାନଙ୍କୁ ବିଭାଜନ କରିବା ଭଳି ହେଉଛି ବୋଲି ଏ କଥା ବର୍ତ୍ତମାନ ଆସୁଛି କୋଉଠି ହିନ୍ଦୁମାନଙ୍କୁ ଆମେ କ'ଣ ବିଭାଜିତ କଲୁ ଆମେ ଯଦି ରଥଯାତ୍ରାଟା ବନ୍ଦ କରିବୁ ଆଜ୍ଞା ମତେ ସେ ପ୍ରଶ୍ନ ପଚାରିଛନ୍ତି ଶୁଣନ୍ତୁ ଡକ୍ଟର ପ୍ରଫୁଲ୍ଲ ବାବୁ ଆପଣ ଶୁଣନ୍ତୁ ସିଏ ମତେ ପ୍ରଶ୍ନ ପଚାରିଛନ୍ତି ଆପଣ ଧୈର୍ଯ୍ୟ ସହିତ ତୁ ତା କାହିଁ ଆମେ କରିବୁ ଆପଣ ବୟୋଜ୍ୟେଷ୍ଠ ଆମର ନମସ୍ୟ ଆମେ ତୁ ତା କାହିଁ କରିବା ପରସ୍ପରକୁ ସମ୍ମାନ ଶୁଣନ୍ତୁ ଆମ ଖାଲି ଏତିକି ଅନୁରୋଧ ମୋର ଆପଣଙ୍କୁ ସିଏ ପ୍ରଶ୍ନ ପଚାରିଛନ୍ତି ମତେ ଆପଣ ଟିକେ ନିରବ ରହିକି ମୁଁ କହିସାରିଲା ପରେ ଆପଣ କୁହନ୍ତୁ ବହୁତ ଧୈର୍ଯ୍ୟ ସହିଲା ପରେ ଆଜି ଏ ଅବସ୍ଥା ଆସିଛି ଠିକ ଅଛି କୁହନ୍ତୁ ଡକ୍ଟର ବନମାଳୀ ଦାସ କୁହନ୍ତୁ ଡକ୍ଟର ବନମାଳୀ ଦାସ କୁହନ୍ତୁ ଆଜ୍ଞା ମତେ ଯଦିଓ ଅନଇଣ୍ଟରପ୍ରେଟେଡ ଯଦିଓ କହିବେ ଦୁଇ ମିନିଟ୍ ମୁଁ କହିବି ଠିକ ଅଛି ଆପଣ କୁହନ୍ତୁ କୁହନ୍ତୁ ଆଚ୍ଛା ମୋର କହିବା କଥା ହେଲା କ'ଣ କି ଆମେ କେମିତି ହିନ୍ଦୁ ସମାଜଟାକୁ ବିଭାଜିତ କରୁଛୁ ମତେ କୁହନ୍ତୁ ଯଦିଓ ସେ ଏଇ କଥା କହିବେ ଖାଲି ଇସ୍କନ ତ ନାହିଁ ଭାରତବର୍ଷରେ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟ ଅଛି ମୁଁ ତା ନାଁ ନେବାକୁ ଚାହୁଁନି ପାଞ୍ଚଶହ କି ଛଅଶହ ସମ୍ପ୍ରଦାୟ ଅଛନ୍ତି ସେମାନେ ବିଭାଜିତ କରୁନାହାନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ନିନ୍ଦା କରୁଛନ୍ତି ସେମାନେ ହିନ୍ଦୁ ଧର୍ମକୁ ବିଭାଜିତ କରୁନାହାନ୍ତି ଯେଉଁମାନେ ଜଗନ୍ନାଥଙ୍କର ପ୍ରସାର ପ୍ରସାର କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଆମର ଟ୍ରାଡିସନ ଆମର ପରମ୍ପରା ଆମ ସଂସ୍କୃତି ଆମର ବେଦାନ୍ତ ଆମର ଫିଲୋସଫି ତାଙ୍କୁ ବୁଝେଇକିରି କନ୍ଭିନ୍ସ କରିକିରି ଆମେ ଆଣୁଛୁ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମରୁ ଏଭଳି କି ମୁସଲିମ ଧର୍ମରୁ ତେଣୁ ଏଇଟା କେମିତି ଆପଣ କହିବେ ଯେ ଆମେ ହିନ୍ଦୁମାନଙ୍କୁ ବିଭାଜିତ କରୁଛୁ ଡକ୍ଟର ପ୍ରଫୁଲ୍ଲ ରଥ ପରମ୍ପରାକୁ ଆଗକୁ ନବାକୁ ଏବଂ ପରମ୍ପରା ବାବଦରେ ଗୋଟିଏ ପ୍ରଶ୍ନ ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମୁଁ ଡାଇରେକ୍ଟ ପ୍ରଶ୍ନ ପଚାରୁନାହିଁ ଆପଣ ଦେଖନ୍ତୁ ମନ୍ଦିରର ପରମ୍ପରା ଶ୍ରୀମନ୍ଦିରକୁ 17 ଥର ଆକ୍ରମଣ ହେଇଛି କିଏ କରିଛନ୍ତି ମୁଁ ତାଙ୍କର ନାଁ ନେବାକୁ ଚାହୁଁନି ସେତେବେଳେ ହିନ୍ଦୁମାନେ ଥିଲେ କି ନଥିଲେ କିଏ କିଛି କରିପାରିଥିଲେ ଯେମିତି ବର୍ତ୍ତମାନ ବାଂଲାଦେଶ ହେଇଛି ହିନ୍ଦୁମାନେ ମାଇନୋରିଟି ହେଇଗଲେ ଦିନେ ନା ଦିନେ ଭାରତବର୍ଷ ସେମିତି ମାଇନୋରିଟି ହେଇଯିବ ଯଦି ଆପଣମାନେ ଦୋଷ ଦେବେ ଏଇଟା ଇସ୍କନ କରୁଛି ବୋଲି ତାହେଲେ ମୋର କିଛି କହିବାର ନାହିଁ ଡକ୍ଟର ପ୍ରଫୁଲ୍ଲ ରଥ ହିନ୍ଦୁ ଧର୍ମକୁ ବଢ଼ଉଛି ପ୍ରସାର ପ୍ରଚାର କରୁଛି ଏଭଳିକି ରଷିଆରେ 700,000 ଭଗବତ ଗୀତା ବାଣ୍ଟୁଛି ଏଭଳିକି ପାକିସ୍ତାନରେ ଆମର 6 ମନ୍ଦିର ଅଛି ପାକିସ୍ତାନୀ ମାନେ ମୁସଲିମ ମାନେ ମଧ୍ୟ ଭକ୍ତ ସେଠି ଅଛନ୍ତି ପ୍ରତ୍ୟେକ କଣ୍ଟ୍ରିରେ ହିନ୍ଦୁ ଧର୍ମ ପ୍ରଚାର କରୁଛୁ ମାନେ ଯଦି କିଏ ଯଦି କ'ଣ କହିବ ନାହିଁ ଆମେ ହିନ୍ଦୁ ଧର୍ମ ବାଲା ଆମେ ଖ୍ରୀଷ୍ଟିଆନ ଫଲୋର କିଛି କହିବାର ଓକେ ଇଏ ତ ଗୋଟେ ବଡ